ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନାର 23ତମ ଇନଷ୍ଟଲମେଣ୍ଟର ଟଙ୍କାକୁ ଯାଇକି ଅପେକ୍ଷା କରିଥିଲେ ଯେ 23ତମ ଇନଷ୍ଟଲମେଣ୍ଟର ଟଙ୍କା କେବେ ମିଳିବ। ଏ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ଦୁଇଟି ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ପିଏମ୍ କିଷାନ ପୋର୍ଟାଲରେ ଆଉ 2 ଦିନ ଭିତରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ 23ତମ ଇନଷ୍ଟଲମେଣ୍ଟର ଡେଟ୍ ଯାଇକି ଡିକ୍ଲେୟାର ହେଇସାରିଛି। ତେଣୁ ଆପଣମାନେ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି ବା 23ତମ ଇନଷ୍ଟଲମେଣ୍ଟର ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ପିଏମ୍ କିଷାନର ଯାହାକି 23ତମ ଇନଷ୍ଟଲମେଣ୍ଟର ଡେଟ୍ ଡିକ୍ଲେୟାର ହେଇସାରିଛି। ତେଣୁ ଯେଉଁ ହିତାଧିକାରୀମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଥିଲେ ଏବଂ ନୂଆ କରି ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁଦିନ ଏହି ଟଙ୍କା ମିଳିବ, ଆସନ୍ତୁ ସେ ବିଷୟରେ ପୁରା ଡିଟେଲ୍ସ ଅପଡେଟ୍ ଦେବି। ଆପଣମାନଙ୍କୁ ନିହାତି ଆଜିର ଏହି ଭିଡ଼ିଓଟି ପୁରା ଖୁସିର ଖବର, କାରଣ ପ୍ରତ୍ୟେକ ଥର ଭଳି ଏଥର ପିଏମ୍ କିଷାନ ଯୋଜନାର ଟଙ୍କା ଯାହାକି ବହୁତ ଜଲ୍ଦି ଆସିଯାଇଛି। କାରଣ ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟ ମାର୍ଚ୍ଚ ମାସରେ ମିଳିଥିଲା ଏବଂ ବହୁତ ବିଳମ୍ବରେ 22ତମ ଇନଷ୍ଟଲମେଣ୍ଟରେ ମିଳିଥିଲା। ତେଣୁ 23ତମ ଇନଷ୍ଟଲମେଣ୍ଟ ଆପଣମାନେ ନିହାତି ଅପେକ୍ଷା କରିଥିଲେ ଯେ ଜୁଲାଇ ମାସରେ ପ୍ରାୟ ଟଙ୍କା ମିଳିବାର ଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା କୃଷି ବିଭାଗ ତରଫରୁ ଯାହାକି ପିଏମ୍ କିଷାନର 23ତମ ଇନଷ୍ଟଲମେଣ୍ଟର ଡେଟ୍ ଡିକ୍ଲେୟାର ହେଇସାରିଛି। ଆସନ୍ତା 20 ତାରିଖ ମନେ ରଖନ୍ତୁ, ଆସନ୍ତା 20 ଜୁନରେ ଆପଣମାନଙ୍କର 23ତମ ଇନଷ୍ଟଲମେଣ୍ଟର ଟଙ୍କା ଚାଷୀ ଭାଇ ଭଉଣୀମାନଙ୍କୁ ଆସିବା ପାଇଁ ଯାଉଛି। ତେଣୁ ଏହାର ଡିଟେଲ୍ସ ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ତ ଏନେଇ ଦେଖନ୍ତୁ ପିଏମ୍ କିଷାନର ଟ୍ୱିଟର ହ୍ୟାଣ୍ଡେଲରେ ଯାହାକି ଡେଟ୍ ଆପଣମାନଙ୍କର କ୍ଲିୟରଲି ମେନସନ୍ ହେଇଯାଇଛି। ଡିଅର୍ ସପୋର୍ଟ ଷ୍ଟ୍ରଙ୍ଗ ଫାର୍ମର ମେକ୍ ଦି ଡେଟ୍ 23rd ଇନଷ୍ଟଲମେଣ୍ଟ ଅଫ୍ ପିଏମ୍ କିଷାନ ଇଜ୍ ସେଟ୍ ଟୁ ବି ରିଲିଜ୍ ଅନ୍ 20 ଜୁନ୍ 2026। ଅର୍ଥାତ୍ ଆପଣମାନଙ୍କର 20 ତାରିଖ ଦିନ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 23ତମ ଇନଷ୍ଟଲମେଣ୍ଟର 2000 ଟଙ୍କା ବର୍ତ୍ତମାନ କ୍ରେଡିଟ୍ ହେବା ପାଇଁ ଯାଉଛି ଏବଂ ଏହି ଟଙ୍କା ଆପଣମାନଙ୍କର ଯେଉଁଟାକି ଡିବିଟି ମୋଡ଼ରେ ପ୍ରଦାନ କରାଯିବ। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବା ପାଇଁ ଯାଉଛି। ତେଣୁ ଏହା ଥିଲା ଡେଟ୍କୁ ନେଇ ଡିଟେଲ୍ସ ଅପଡେଟ୍ ଏବଂ କେଉଁମାନେ ଟଙ୍କା ପାଇବେ, କେମିତି ଆପଣମାନଙ୍କର ଟଙ୍କା ଆସିବ ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। କାରଣ ପୋର୍ଟାଲରେ ବହୁତ କିଛି ଚେଞ୍ଜେସ୍ ହେଇଛି। ପୂର୍ବରୁ ଆପଣମାନେ ଯଦି ଏଗ୍ରିଷ୍ଟକ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ କରିନାହାନ୍ତି ତାହେଲେ ଆପଣମାନେ ନୂଆ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତ ଯେଉଁମାନେ ପୂର୍ବରୁ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରେଇ ଦେଇଛନ୍ତି ସେମାନଙ୍କ ଭିତରୁ ସମସ୍ତଙ୍କର ଯାହାକି ଭେରିଫିକେସନ ସରିଯାଇଛି ଏବଂ ଟଙ୍କା ଆପଣମାନଙ୍କର ଆସିବ। କିନ୍ତୁ ଯେଉଁମାନେ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନଙ୍କର ଟଙ୍କା ଏଥର ଆସିବ କି ନାହିଁ ତାହା ଗୋଟେ ସନ୍ଦେହରେ ରହିଛି। ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଆସନ୍ତାକାଲି ଡିଟେଲ୍ସ ଡେଡିକେଟେଡ୍ ଭିଡ଼ିଓ ସେୟାର କରିଦେବି। ତେଣୁ ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପିଏମ୍ କିଷାନର 23ତମ ଇନଷ୍ଟଲମେଣ୍ଟର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆପଣମାନଙ୍କୁ 20 ତାରିଖ ଦିନ ପିଏମ୍ କିଷାନର 2000 ଟଙ୍କା ମିଳିବା ପାଇଁ ଯାଉଛି।